ମଧ୍ୟକୁ ଆଉ ସେଠାରେ ଦେଖିବା ଏକ ସୁନ୍ଦର ଦ୍ୱୀପ। ପୁରୀ ଠାରୁ ପ୍ରାୟ 22 କିଲୋମିଟର ସାତପଡ଼ା ଆଡ଼କୁ ଆମେ ଗଲେ ଶିବକୁଦା ଠାରୁ ଆମେ ଡଙ୍ଗାରେ ବସି ଆମେ ସେହି ଦ୍ୱୀପକୁ ଯିବା। ଏହା ଗୋଟେ ଖୁସିର ନେଇପାରିବେ। ଆପଣ ଯୋଉ ଖରାରେ ଯାଇପାରିବେ, ଯେପରି କାଳିଜାଇ ଏବଂ ଡଲଫିନ୍ ସାତକୋଶିଆ ଟିକେଟ କରି ଯାଇପାରିବେ। ତ ଆସନ୍ତୁ ଆଗକୁ ଯିବା। ଆମ ଡଙ୍ଗାଟି ଆସିଯାଇଛି ଘାଟ ପାଖକୁ, ତ ଆମକୁ ଡଙ୍ଗା ପାଖକୁ ଯିବା। ଏହା ହେଉଛି ଚିଲିକାର ଏକ ଡଙ୍ଗାରେ ନିରାପଦର ସହିତ ବସିବା ଏବଂ ଯିବା। ଆମର ଦେଖନ୍ତୁ ଆଜ୍ଞା, ଏହା ହେଉଛି ଗୋଟେ ଆଉ ଛୋଟ ଦ୍ୱୀପ ଏବଂ ଛୋଟ ଛୋଟ ପାହାଡ଼ ଏହା ମଧ୍ୟ ଆଉ ମିଳିଛନ୍ତି। ଆଉ ଏଠାରେ ଅନେକ ଛୋଟ ଛୋଟ ସି ମାଉଥ। ବର୍ତ୍ତମାନ ଆମେ ଏଇ ରୋଷେଇ କରିବା, ଆଗକୁ ଦେଖିବା ଆହୁରି। ବର୍ତ୍ତମାନ ଏଇ ଡଙ୍ଗାଟି ଏଇଠି ଅଛି। ଆମର ରୋଷେଇ ସରିବା ପରେ ଦ୍ୱୀପରୁ ସମୁଦ୍ର କୂଳ କେତେ ସୁନ୍ଦର ଦେଖାଯାଉଛି। ଗଛର ଏଇଟା ଫୁଲ କି ଫଳ ଦେଖନ୍ତୁ। ଆମେ ସମୁଦ୍ର କୂଳରେ ପହଞ୍ଚି ସାରି ଦେଖନ୍ତୁ କେତେ ଉତ୍ସାହର ସହିତ ସମୁଦ୍ର କୂଳରେ ଆପଣ ମଧ୍ୟ ଖାଇବା ଉପରେ ଆଉ ସମସ୍ତଙ୍କୁ ମଧ୍ୟ ଭୋକ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।